କବିତାର ନାଁ ହେଲା ଘରଟେ ବନେଇବି। ଭାବୁଛି ଘରଟେ ବନେଇବି, ବାୟା ଚଢ଼େଇଠୁ ଆଣିବି ଘରର ନକ୍ସା, ଟିକେ ଚଢ଼ା ଦର ଦେଇଦେଲେ ମିସ୍ତ୍ରୀ କାମ ପାଇଁ ରାଜି ହେଇଯିବ ମାଙ୍କଡ଼ସା। ଜାଗା, ଏଠି ଜାଗାର ବା କି ଅଭାବ ଅଛି? ଯାହାକୁ ବି ଅନୁରୋଧ କଲେ ମିଳିଯିବ ଅନ୍ତତଃ 5 ଫୁଟ 5 ଇଞ୍ଚ ଅଭାବୀ ମନ, ମାନେ ମୋର ହାଇଟଟା 5 ଫୁଟ 5 ଇଞ୍ଚ ଅଭାବୀ ମନ ରଖିବାକୁ ପଡ଼ିବ ସେଇ ଭରସା। ଘର କାମ ଶେଷ ହେବ ଯେବେ, ଅଗଣାରେ ରଖିବି କିଛି ଚଟିଆ ପକ୍ଷୀଙ୍କ କାକଳି। ଘର କାମ ଶେଷ ହେବ ଯେବେ, ଅଗଣାରେ ରଖିବି ଚଟିଆ ପକ୍ଷୀଙ୍କ କାକଳି, ଭିତରେ ଝିଟିପିଟିର କିତକିତ, ରୋଷେଇ ଘରେ କିଛି ମୂଷାଙ୍କ ଉପଦ୍ରବ ଏବଂ କାନ୍ଥରେ ଟାଙ୍ଗିବି ଗୋଟିଏ ତୈଳଚିତ୍ର। ସମୁଦ୍ର ଭିତରେ ଡଙ୍ଗାଟିଏର ଦୃଶ୍ୟ ରଖିବି ନା, ଜଙ୍ଗଲ ଭିତରେ ବାଘ ଦୁଇଟିର ଦୃଶ୍ୟ ରଖିବି ନା, ଶଗଡ଼ ଗାଡ଼ିରେ ଯୁଦ୍ଧର ଦୃଶ୍ୟ ଯେଉଁଠି ଲେଖା ଥିବ ଯଦା ଯଦା ହି ଧର୍ମସ୍ୟ ନା। ଏସବୁ ତ ସଭିଙ୍କ ଘରେ। ମୁଁ କିନ୍ତୁ ଏକ ନୂଆ ଅତି ପରିଚିତ ଛବିର ତୈଳଚିତ୍ରଟିଏ ଟାଙ୍ଗିବି, ଯଥା ପୋଡ଼ା ମାଝିର, ଯଥା ପୋଡ଼ା ମାଝିର। ଟିଣ ବାକ୍ସ ରସ ଡେକ୍ଚି ମୁଣ୍ଡେଇ ଇଟା ଗଢ଼ି ଯାଉଥିଲା ବେଳେ ବସ୍ ଚଢ଼ୁଥିବାର ଦୃଶ୍ୟ ଟାଙ୍ଗିବି ମୋ ଖଟ ସାମ୍ନାରେ ତାର ନାମ ଫଳକ ସହ। କାକଳି କାକଳି କିତକିତ ଏବଂ ଉପଦ୍ରବର ଚମତ୍କାର ସଙ୍ଗୀତ ଧ୍ୱନିରେ ତୈଳଚିତ୍ର ଦେଖୁ ଦେଖୁ ଶୋଇପଡ଼ିବି, ଶୋଇପଡ଼ିବି ଯେ ଉଠିବିନି ଶତାବ୍ଦୀ ଶତାବ୍ଦୀ ଧରି। ବହୁ ବର୍ଷ ପରେ ଐତିହାସିକ ମାନେ ଯେବେ ଆବିଷ୍କାର କରିବେ ଏ ଘର, ନଥିବ ପକ୍ଷୀର କାକଳି, ନଥିବ ଝିଟିପିଟିର କିତକିତ, ନଥିବ ବି ମୂଷାର ଉପଦ୍ରବ, ଏପରିକି ମୁଁ ଶୋଇଥିବା ଖଟ ଓ ମୋର କଙ୍କାଳ। ତୈଳଚିତ୍ରଟି ସେଇମିତି ଟଙ୍ଗା ହୋଇଥିବ, ତୈଳଚିତ୍ରଟି ସେଇମିତି ଟଙ୍ଗା ହେଇଥିବ। ଐତିହାସିକ ମାନେ ସନ୍ଦର୍ଭ ଲେଖିବେ, ଐତିହାସିକ ମାନେ ସନ୍ଦର୍ଭ ଲେଖିବେ, ପୁରାତନ ପ୍ରାପ୍ତ ତୈଳଚିତ୍ରରୁ ପ୍ରମାଣ ମିଳୁଛି ଯେ ସେ କାଳର ମଣିଷ ବ୍ୟବସାୟୀ ଥିଲେ, ପୋଡ଼ା ମାଝି ସେମାନଙ୍କର ସର୍ଦ୍ଦାର ଥିଲା, ପୋଡ଼ା ମାଝି ସେମାନଙ୍କର ସର୍ଦ୍ଦାର ଥିଲା। ବଢିଆ, ଚମତ୍କାର। ଇଏ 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 ମୋର ଘରଟେ ବନେଇବି ର କବିତା, ଗୋଟେ କବିତା। ଆଉ ଗୋଟେ କବିତା ଲେଖିବି। ମୋର ଗୋଟେ ଅସ୍ପୃଶ୍ୟ ବହିଟା ସବୁ 2002 ମସିହାରେ ବାହାରିଥିଲା। ତାର ପ୍ରଥମ କବିତା ପ୍ରାର୍ଥନା।